ବିବାଦୀୟ ପୁରୀର ଭୂସମ୍ପତ୍ତି ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପୁରୀ ଓ ଆଖପାଖରେ ପୁରୁଷାନୁକ୍ରମରେ ରହୁଥିବା ପ୍ରାୟ 80,000 ପରିବାର ଏବେ ମାଲିକାନା ସତ୍ତ୍ୱେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଶହଶହ ବର୍ଷ ଧରି ରହୁଥିବା ସ୍ଥାନୀୟ ବାସିନ୍ଦାଙ୍କ ସମସ୍ତ ଭୂସମ୍ପତ୍ତି ଏବେ ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଚାଲିଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏହି ଭୂସମ୍ପତ୍ତିକୁ 2003ରେ ହୋଇଥିବା ସମ୍ମାନ ନୀତି ଅନୁଯାୟୀ ସମାଧାନ ନ କରି ନିଜ ଦଖଲକୁ ଆଣିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ସେହିପରି ନିକଟରେ ଦୀର୍ଘ ବର୍ଷ ଧରି ରହୁଥିବା ଖଡ଼ିପଦା ନିକଟସ୍ଥ ରେବତୀ ରମଣ ଗ୍ରାମର ଭୂଇଁ ସେବାୟତମାନଙ୍କ ଜମିକୁ ପ୍ରଶାସନ ନିଜ ଅଧୀନକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛି, ଯାହାକୁ ନେଇ ଦୃଢ଼ ପ୍ରତିବାଦ କରିବା ସହ ଜମିକୁ ସେମାନଙ୍କ ନାଁରେ ପଟ୍ଟା କରିବା ପାଇଁ ଦାବି କରିଛନ୍ତି। ଆଜି ରାଜରାସ୍ତା କାହିଁକି ଆସୁନା ଆମ ପିତୃପିତା ଅମଳ ମାନେ ଆସିକି ତ୍ରେତୟା ଯୁଗରୁ ସେମାନେ ଆଜି ପର୍ଯ୍ୟନ୍ତ ଏଠି 100 କି 200 ବର୍ଷ ହେଲା ଏଠି ବସବାସ କରିକି ରହୁଛନ୍ତି। ମାନେ ମଠକୁ ଖଞ୍ଜଣା ଦେଇ ମନ୍ଦିରକୁ ଦେଇ ଆଜି ପର୍ଯ୍ୟନ୍ତ ରହୁଥିଲେ। ଆଜି କିଛି ନ ପଚାରି କି ନୋଟିସ୍ ନ କରି ଯଦି ଆମ ଜାଗାକୁ କିଛି ଦେଇ କିଛି ନେବାର ଅଛି ଆମମାନଙ୍କୁ, ତ ଆମେ ଯେହେଲେ ବସ୍ତିର ବାସିନ୍ଦା ଅଛୁ ନା, ଆମେ ଆସିକି ତ୍ରେତୟା ଯୁଗରୁ କେତେ କାଳ ଯୁଗରୁ ଏଠି ପଡ଼ିକିରି ଅଛୁ, ଆମକୁ ଜଣେଇକିରି ଆସିବେ ଏ ଜାଗାରେ ଦଖଲ କରିବି ନା ବିନା ପରିବେଶରେ ନେଇକିରି ରାତି ଅଧରେ ଆସି ଗାଡ଼ି ଭରି କରିକି ଆମର ସ୍ତ୍ରୀ ପିଲାଙ୍କୁ ମାଡ଼ ମାରି ନେଇକିରି ଦଖଲ କରିବେ କହିଲେ ଓଲଟା କଥା। ଆମ ହାତରେ ଯାହା ହବ ତାହା କରିବୁ, ଆଉ ଯେତେବେଳେ ବରିଆ ଉପରେ ପଡ଼ିଲାଣି ଆଉ କ'ଣ ଆମେ ଛାଡ଼ିଦେବୁ କି? କିଛି ବି ଛାଡ଼ିବୁନୁ ଆମେ, ଠିଆ ହେଇଛୁ କ'ଣ? ଆମକୁ ତ ଆମକୁ ଏମିତି ରାତି ଅଧରେ ଏମିତି ଇଏ କରୁଛନ୍ତି, ନାରୀ ନିର୍ଯାତନା କରୁଛନ୍ତି, ଆମେ ସେଇ ହିସାବରେ ଆମ ପିଲା ଛୁଆ ନେଇକି କୁଆଡ଼େ ଯିବୁ ବୋଲି ଆଜ୍ଞା ଠିଆ ହେଇଛୁ, ଆଉ କ'ଣ କରିବୁ ଆଜ୍ଞା? ଆମେ ସିଏ କ'ଣ କହିନାହାନ୍ତି ଘଟଣା କ'ଣ ବୋଲି ଆପଣ ଆମେ ଜାଣିନୁ କିଛି, ମନ ଇଚ୍ଛା ସିଏ କରିଚାଲିଛନ୍ତି। ଆମ ହାତରେ ଯାହା ହବ ତାଙ୍କ ହାତରେ ଯାହା ହବ ସିଏ କରିବେ, ଆମ ହାତରେ ଯାହା ହବ ଆମେ କରିବୁ, ଆମେ ଘର ଛାଡ଼ିବୁନି। ଆମେ ଚାହୁଁଛୁ କ'ଣ ବର୍ତ୍ତମାନ ଯଦି ବା ବର୍ତ୍ତମାନ ପୋଲିସ ଏଠିକି ଆସୁଛନ୍ତି, ବର୍ତ୍ତମାନ ଆମେ କହିବା କଥା କ'ଣ ବର୍ତ୍ତମାନ ଏଇଟାକୁ ଫାଇନାଲ କରନ୍ତୁ ନିଜ ନିଜ ଭିତରେ। ଆମେ ଏତେ ଦ୍ୱନ୍ଦ୍ୱ କରିବାକୁ ଚାହୁଁନୁ, ଆମେ ଯେମିତି ବାସ କରିକି ରହିଛୁ ଆମେ ସେମିତି ବାସ କରିକି ରହିବୁ, ପୁରୁଣା ପଲିସି ହିସାବରେ ଯିବୁ। ଆମେ ଯଦି ବା ବର୍ତ୍ତମାନ ଏ ଜାଗାରେ ଘର କରି ରହିଛୁ ସେ ପୁରୁଣା ପଲିସି ଉପରେ ଯାଆନ୍ତୁ, ଯାହା ପଇସା ବର୍ତ୍ତମାନ ପଡ଼ିବ ବର୍ତ୍ତମାନ ଆମେ ଦେଇକି ତାଙ୍କୁ ରଖିବୁ। ଅନ୍ୟପଟେ ଦୀର୍ଘ ବର୍ଷ ଧରି ରହୁଥିବା ଭୋଇ ସେବାୟତଙ୍କର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସତ୍ତ୍ୱେ ଶ୍ରୀମନ୍ଦିର ପ୍ରଶାସନ ସମ୍ମାନ ନୀତି ଅନୁଯାୟୀ ସ୍ଥାନୀୟ ବାସିନ୍ଦାଙ୍କୁ ଭୂସମ୍ପତ୍ତି ଅଧିକାର ଦେଉନଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷର ଏହି ସମସ୍ୟା ସମାଧାନ ପାଇଁ ନିକଟରେ ପୁରୀ ସାଂସଦ ଓ ବିଧାୟକ ଭୂସମ୍ପତ୍ତି ସୁରକ୍ଷା ପରିଷଦ ସହ ଆଲୋଚନା ମଧ୍ୟ କରିଛନ୍ତି। ଏହି ସମସ୍ୟା ସମ୍ପର୍କରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇ ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି ମତ ଦେଇଛନ୍ତି ସ୍ଥାନୀୟ ସାଂସଦ ଓ ବିଧାୟକ। ସମସ୍ତଙ୍କର ମତାମତ ନେଉଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବୁ, ଯାହା ଦୁଇଟି ପ୍ରକଳ୍ପ ଇସ୍ୟୁ ଉପରେ, ଦୁଇଟି ଇସ୍ୟୁ ଉପରେ ବେସିକାଲି। ପ୍ରଥମ ହେଲା ଯାହା ପୁରୀରେ ଗୋଟେ ବହୁତ ମେଜର ସମସ୍ୟା ଅଛି ଟାଇଟଲ ନେଇକରି, ଯାହା ଉପରେ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି ଗୋଟେ ନୂଆ ପଲିସି ଆଣିବା ପାଇଁ। ସେ ନୂଆ ପଲିସି ହବ କି ପୁରୁଣା ପଲିସି ହବ, ରେଟ୍ କ'ଣ ହବ? ପୂର୍ବରୁ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ସବୁ ୟୁନିଫର୍ମ ପଲିସିରେ ଲୋକଙ୍କୁ ବି ଜମି ରେଜିଷ୍ଟ୍ରି କରିଛନ୍ତି ଗୋଟେ ରେଟ୍ ଧାର୍ଯ୍ୟ କରିକିରି, ଏବେ ସେଇଟା କହୁଛନ୍ତି ଯେ ବଜାର ଦରରେ ତମେ ସବୁ ଦିଅ, କିଏ ଦେବେ? ସରକାରଙ୍କ ପାଖକୁ ବି ଆଉ ଥରେ ପୁନର୍ବାର ଯିବୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିବୁ, ସେକ୍ରେଟେରୀଙ୍କୁ ବି ଭେଟିବୁ, କେମିତି ଲୋକମାନେ ଏଥିରୁ ନିସ୍ତାର ପାଇବେ। ଘର ଖଣ୍ଡିଏ ଲୋନ୍ କରିକି ତିଆରି କରିପାରୁନାହାନ୍ତି, ବ୍ୟାଙ୍କରେ ଝିଅ ବାହାଘର କରିପାରୁନାହାନ୍ତି, ବିକା କିଣା ହେଇପାରୁନି, ଠିକ୍ ଖଞ୍ଜଣା ଦେଇ ହେଉନି। ମୋର ବିଶ୍ୱାସ ଅଛି ଏଇ ସରକାର ନିଶ୍ଚିନ୍ତ ଏଇ ପିରିୟଡ଼ରେ ଏହାର ସମାଧାନ କରିବେ, ଏଇ ଜମିବାଡ଼ି ସମସ୍ୟା ଯେଉଁ ହେଇଛି। ପୁରୀର ଭୂସମ୍ପତ୍ତି ବିବାଦ ଏବେ ସହରବାସୀଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ପାଲଟିଛି। ଏହାର ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।